ଆଜିଠାରୁ ଖୋଲିଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏ ନେଇକି କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ କ୍ଲାସ୍ ଆସିଥିବା ବେଳେ ସେମାନଙ୍କୁ ଥର୍ମାଲ୍ ସ୍କାନିଂ ସାନିଟାଇଜର କରି କ୍ଲାସ୍କୁ ପ୍ରବେଶ କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନେ 18 ମାସ ପରେ କ୍ଲାସ୍ ଆସି ପାଠ ପଢ଼ିବା ସହିତ ସାଙ୍ଗମାନଙ୍କର ସହିତ ସମୟ ଅତିବାହିତ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନେ ଭିଡ଼ରେ ନ ରହିବେ, ଅନ୍ୟାନ୍ୟ ଗାଇଡ୍ଲାଇନ୍ ଫଲୋ କରିବା ସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଏନେଇ ଜିଲ୍ଲା ସ୍କୁଲ ପରିସରରୁ ଅଧିକ ସୂଚନା ଦେଇଛନ୍ତି ମୋ ବାଲେଶ୍ୱର ରିପୋର୍ଟର ପ୍ରସନ୍ନଜିତ ଆସ। ମଧ୍ୟରେ ଆଜିଠାରୁ ଷଷ୍ଠ ଏବଂ ସପ୍ତମ କ୍ଲାସ୍ର ପାଠପଢ଼ା ଆରମ୍ଭ ହୋଇଛି। ଏନେଇକି ଆମେ କହିପାରିବା ରାଜ୍ୟ ସରକାରଙ୍କ ଯେଉଁ ଗାଇଡ୍ଲାଇନ୍ ରହିଛି ସେଇ ଗାଇଡ୍ଲାଇନ୍ ମଧ୍ୟରେ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଆସି ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସମୟ 10ଟା ଅତିକ୍ରମ କରିଯାଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ। ଆପଣଙ୍କୁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। କ୍ଲାସ୍ରେ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛନ୍ତି। ଯେଉଁ କୋଭିଡ଼ ଗାଇଡ୍ଲାଇନ୍ ମଧ୍ୟ ରହିଛି ସେହି ଗାଇଡ୍ଲାଇନ୍ ଅନୁସାରେ ପିଲାମାନଙ୍କୁ ଏଣ୍ଟ୍ରି ସମୟରେ କହିପାରିବା ଥର୍ମାଲ୍ ସ୍କାନିଂ ପରେ ହାତରେ ସାନିଟାଇଜର ଦିଆଯାଇଥିଲା। ସାନିଟାଇଜର ପରେ ହିଁ ପିଲାମାନେ ଏଣ୍ଟ୍ରି କରିଥିଲେ କ୍ଲାସ୍ରୁମ୍କୁ ଏବଂ ତାପରେ କ୍ଲାସ୍ରୁମ୍ରେ ବସି ପାଠପଢ଼ା ଆରମ୍ଭ ହୋଇଯାଇଛି। ମ୍ୟାଡ଼ାମ୍ କ'ଣ କହିବେ, ବର୍ତ୍ତମାନ ପାଠପଢ଼ା ଆରମ୍ଭ ହୋଇଯାଇଛି, କେଉଁ ସବଜେକ୍ଟ ବର୍ତ୍ତମାନ ପାଠ ପଢ଼ାଯାଉଛି, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ୍ଲାଇନ୍ ରହିଛି କିଭଳି ଭାବେ ସେଇ ଗାଇଡ୍ଲାଇନ୍କୁ ଫଲୋ କରାଯାଏ? ଆମେ ତ ପ୍ରଥମେ ରାଜ୍ୟ ସରକାରଙ୍କର ଗାଇଡ୍ଲାଇନ୍କୁ ଫଲୋ କରି ଆମର ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବା। ପିଲାମାନଙ୍କର ଅନଲାଇନ୍ରେ ସପ୍ତମ ଶ୍ରେଣୀ ଓ ଷଷ୍ଠ ଶ୍ରେଣୀ ନିମନ୍ତେ ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଇତିହାସ ଓ ଭୂଗୋଳ ପଢ଼ାଉଥିଲା। ତ ସେହିଭଳି ଭାବରେ ସେମାନେ ହିନ୍ଦୀ ଓ ସଂସ୍କୃତ ପଢ଼ିପାରୁନାହାନ୍ତି, ଯେଉଁଟାକି ସେମାନେ ବର୍ତ୍ତମାନ ସ୍କୁଲରେ ଆସିଲେ ପଢ଼ିବେ। ଓ କୋର୍ସ ପାଖାପାଖି ମାନେ ଅଧାରୁ ଅଧିକ ପଢ଼ା ସରିଲାଣି ଅନଲାଇନ୍ରେ। ବର୍ତ୍ତମାନ ଆମେ ଆଉ ଥରେ ସେଗୁଡ଼ିକ ସବୁ ରିଭାଇଜ୍ କରିବା, ପିଲାମାନେ କିଛି ଯଦି ଅବୁଝା ଥିବେ ସେମାନଙ୍କୁ ବୁଝାଇଦେବା ଓ ତା ଉପରେ ସେସବୁ ପାଠ ସରିଲା ପରେ ଆମେ ପରବର୍ତ୍ତୀ ପାଠଗୁଡ଼ିକୁ ତାଙ୍କୁ ପଢ଼େଇବା। କିନ୍ତୁ ଅଫଲାଇନ୍ରେ ଏଇଆ ହୁଏ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ମିଳିତ ଉଦ୍ୟମରେ ଏହା ଚାଲେ। ପିଲାମାନେ ପାଠ ପଢ଼ନ୍ତି ଓ ପାଠ ଦେଖାନ୍ତି, ଆମେ ସେମାନଙ୍କୁ ପଢ଼ଉ, ସେମାନେ କ'ଣ ବୁଝିଲେ ନ ବୁଝିଲେ ତାହା ମଧ୍ୟ ଆମେ ସେମାନଙ୍କ ପାଖରୁ ବୁଝି ନେଇଥାଉ। ଶୁଣୁଥିଲେ ଆପଣ ଜଣେ ଶିକ୍ଷୟିତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଭାବେ ବର୍ତ୍ତମାନ ପାଠପଢ଼ା ଚାଲିଛି ଏବଂ କ'ଣ ଗାଇଡ୍ଲାଇନ୍ ରହିଛି। ଛାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ଆଜି କ୍ଲାସ୍ ଆସିଛ, ହଁ ଖୁସି ଅଛେ, କେତେ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି, ସାନିଟାଇଜର ଗାଇଡ୍ଲାଇନ୍ ମାନା ହେଉଛି, ସୋସିଆଲ ଡିଷ୍ଟାନ୍ସ ରଖା ହେଉଛି। ଆଉ ହଁ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ମାନେ ଅଧେରୁ ଅଧିକ ବୁଝି ପଡ଼ୁଥିଲା, ଆଉ ଏତେ ନେଟୱାର୍କ ପ୍ରୋବ୍ଲେମ୍ ଦିଏ। ଆପଣ ଶୁଣୁଥିଲେ ଜଣେ ଛାତ୍ରଙ୍କ ସହିତ ଆମେ କଥା ହେଉଥିଲୁ, ଯେଭଳି ଭାବେ ପ୍ରିପାରେସନ୍ ରହିଛି ସେ ପ୍ରିପାରେସନ୍ ଅନୁସାରେ ପାଠ ପଢ଼ୁଛନ୍ତି ଜଣେ ଛାତ୍ରୀ ଅଛନ୍ତି। ଆପଣ କ'ଣ କହିବେ, ଆଜି କ୍ଲାସ୍ ଆସିଛନ୍ତି, କିଭଳି ଭାବେ ଆସିଲେ କ୍ଲାସ୍କୁ ଏବଂ କେତେ ଖୁସି ବ୍ୟକ୍ତ ଅଛନ୍ତି ଆଜି ପାଠପଢ଼ାକୁ ନେଇକି? ଆମେ କ୍ଲାସ୍ ଭିତରେ ଆସିବା ପୂର୍ବରୁ ଆମକୁ ସାନିଟାଇଜର ଲଗାଇଗଲା, ସୋସିଆଲ ଡିଷ୍ଟାନ୍ସିଂର ସବୁ ନିୟମ ପାଳନ କରାଗଲା, ଆଉ ଆସିକି ଆମେ ଟିକେ ବସି ଆମେ ବି କ୍ଲାସ୍ କରିବାରେ ତିଆରି କରୁଛେ। ହଁ ଆମେ ଡାଇରେକ୍ଟ ଆସିକି, ଏଇଟା ପ୍ରଥମଥର ଆମେ ସ୍କୁଲକୁ ଆସିଛେ, ବହୁତ ଖୁସି ଲାଗୁଛି। ଆମେ ବି କ୍ଲାସ୍ କରିବାର ତିଆରି କରୁଛେ, ଆଉ ସାଙ୍ଗସାଥିରେ କ୍ଲାସ୍ ମାନେ ପାଠ ସେୟାର କରିବା। ଅନଲାଇନ୍ କ୍ଲାସ୍ରେ କିଛି ବୁଝା ହେଉନଥିଲା, ମ୍ୟାଥ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଆଉ କିଛି ଶୁଭା ଯାଉନଥିଲା। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ କେତେ କ୍ଲାସ୍ରେ ଛାଡ଼ି ଯାଇଛି, ଆଉ ଆଜି ଅଫଲାଇନ୍ ଅଛି, ଆମେ ଆସିକି ପାଠ ପଢ଼ିବା ଆସିଯାଇଛି, ଆଉ ମୋ ସାଙ୍ଗ ସହିତ ପାଠ ଟିକେ ସେୟାର କରିବା। ଆମ ସହିତ ଶିକ୍ଷକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ଯେଉଁ 6 ଏବଂ 7 କ୍ଲାସ୍ର ଛାତ୍ରଛାତ୍ରୀମାନେ ଆସିଛନ୍ତି, କିଭଳି ଭାବେ ବର୍ତ୍ତମାନ ପାଠ ପଢ଼ା ହେଉଛି, କ'ଣ ଗାଇଡ଼ଲାଇନ୍କୁ ଫଲୋ କିଭଳି ଭାବେ କରାଯାଉଛି? ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆମେ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛୁ, ଆଉ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ତାପରେ ପ୍ରତ୍ୟକ୍ଷ ଭାବରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଇ ସେମାନେ ମଧ୍ୟ ଖୁବ୍ ତତ୍ପର ହୋଇ ଉଠିଛନ୍ତି। ଆଉ ବିଶେଷ କରି ଆମେ ସମସ୍ତ ପ୍ରକାର ଯେଉଁ ମାର୍ଗଦର୍ଶିକା ଅନୁସରଣ କରିଛୁ, ସାନିଟାଇଜେସନ୍ ବ୍ୟବସ୍ଥା, ଥର୍ମାଲ୍ ସ୍କାନିଂ ଏବଂ ସାମାଜିକ ଦୂରତା, ଏସବୁକୁ ବଜାଇ ରଖିଛୁ। ତେଣୁ ଶିକ୍ଷାଦାନ ଖୁବ୍ ସୁନ୍ଦର ଭାବରେ ଚାଲିପାରିବ ବୋଲି ଆମେ ଆଶା ରଖୁଛୁ, ଏବଂ ସରକାରଙ୍କ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଷଷ୍ଠ ସପ୍ତମମାନେ ମଧ୍ୟ ସ୍କୁଲରେ ପହଞ୍ଚି ଯାଇଛନ୍ତି। ଆପଣ ଶୁଣୁଥିଲେ, ଯେଭଳି ଭାବେ ଆମେ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ପିଲାମାନେ କ୍ଲାସ୍କୁ ଆସିଛନ୍ତି ଏବଂ ସେମାନଙ୍କର ପାଠପଢ଼ା ପଢ଼ିବା ସହିତ ସାଙ୍ଗମାନଙ୍କ ସହିତ କିଛି ସମୟ
ବିତେଇବେ ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି। ତ ଆଗକୁ ମଧ୍ୟ ଏଇଭଳି ଭାବେ କ୍ଲାସ୍ ରହିବ, ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଆସିବେ ଏବଂ ପାଠ ପଢ଼ିବେ ଏବଂ ସେମାନଙ୍କର ଡାଉଟ୍ କ୍ଲିୟର କରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ଜି ମିଡ଼ିଆ।